ସେଇଠି ଦେଖିପାରୁଥିବେ ଗୋଟେ ମଉସା ମାଛ ଧରୁଛନ୍ତି, ବଡ଼ ବଡ଼ ଗଛ ଅଛି, ତ ବହୁତ ମଜା ହିଁ ଦେଖିବାକୁ ଗାଇଚ ଭଲ ଦେଖିଲି ଦିଅ ଗାଁଟି ଆମ ଗାଁ ସ୍କୁଲ ଦେଖିପାରୁଥିବେ। ସୋ ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗାଇଜ୍ ଦେଖିପାରୁଥିବେ ମୋ ସାଙ୍ଗରେ ଅଛନ୍ତି, ନା କ'ଣ ତା ନାଁ ହେଉଛି ଶ୍ରୀଧର। ତ ଦେଖିପାରୁଥିବେ ଗାଇଜ୍ ଆମେ ଯାଉଛୁ ଏନ୍ଏଚ୍ ରୋଡ଼ରେ, ତାପରେ କୁଆଡ଼େ ଯାଉଛୁ କ'ଣ ନାହିଁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ। ତ ଚାହୁଁଛୁ ଗାଇଜ୍ ଦେଖାହବା ନେକ୍ସଟ ପ୍ଲେସ୍। ସୋ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିସାରିଛୁ ଆଉ ଗୋଟେ ଲୋକେସନ୍କୁ। ତ ଦେଖିପାରୁଥିବେ ବହୁତ ବିରାଟ ବଡ଼ ଜାଗାଟି ମଇଦାନ। ତାପରେ ଆମେ ଯାଉଛୁ ବର୍ତ୍ତମାନ କ୍ରିକେଟ ଖେଳିବାକୁ, ଆମେ ଖେଳୁନୁ ତ ସେମାନେ ଖେଳୁଛନ୍ତି, ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ। ତ ଏପଟେ ଆମର ଅଛନ୍ତି କ'ଣ ବ୍ୟାଟ୍ସମ୍ୟାନ୍। ତ ଗାଇଜ୍ ଆପଣମାନେ ଭିଡ଼ିଓକୁ ବନେଇ ଦିଅନ୍ତୁ, ତ ଚାଲନ୍ତୁ ଗାଇଜ୍ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା, ତ ଚାଲନ୍ତୁ। ସୋ ହ୍ୟାଲୋ ଗାଇଜ୍, ଫାଇନାଲି ପହଞ୍ଚିସାରିଛୁ, ସେଇଠି ଦେଖିପାରୁଥିବେ ଗୋଟେ ମଉସା ମାଛ ଧରୁଛନ୍ତି, ତ ଦେଖିପାରୁଥିବେ। ତ ଏଇଠି ଆମର ମାନେ ମାଛ ମାଛ ପକା ହୁଏ, ବର୍ତ୍ତମାନ ଏବେ ଧରିଛି ଗୋଟେ ମଉସାଟେ। ତାପରେ ଏପଟେ ଯାଉଛି ଆମର ବ୍ୟାଟ୍ସମ୍ୟାନ୍, ଦେଖିପାରୁଥିବେ ଗାଇଜ୍। ତ ଏପଟେ ଦେଖିପାରୁଥିବେ ବହୁତ ସାରା ବିଲ ଅଛି, ମାନେ ସୁକୁନ ବହୁତ ଏ ଜାଗାରେ, ବହୁତ ମଜା ହବ। ଦେଖନ୍ତୁ ଆପଣ ନେକ୍ସଟ ଦେଖିବା ଯାଉଛନ୍ତି, ବହୁତ ମଜା ହବ। ଏବେ ଦେଖିବ କେମିତି ଦେଖା ଯାଉ, ସୁନ୍ଦର ହବ, ଆସନ୍ତୁ ଦେଖିବ। ଏବେ ଆମେ ତଳେ ଯାଉଛୁ, ବର୍ତ୍ତମାନ ଦେଖିପାରୁଛ ଇଆଡ଼େ ବହୁତ ସୁନ୍ଦର ଅଛି, ଓ ମାଛ ଦେଖ ପବଳ ଦେଖିଦିଅ, କେବେ ଦେଖି ନଦିଅନି ନଦୀ ହେ ନଦୀଟି କୁଆଡ଼େ ଆଇଲା ବି ଇଆଡ଼େ ଇଆଡ଼ କିରି କ'ଣ ଜଙ୍ଗଲ ମଙ୍ଗଲ ଅଛି କ'ଣ ସବୁ। ହେଲୋ ଗାଇଜ୍, ଫାଇନାଲି ଆମେ ଏପଟେ ଆସିଯାଇଛୁ, ଏଇଟା ଯେଉଁଠିକି ମାନେ ଏତେ ପବନ ପବନ ହେଉଛି, ବହୁତ ମସ୍ତ ସୁକୁନ ପଡ଼ୁଛି। ତ ଲଗେଇ ଗାଇଜ୍ ଏପଟେ ଆମର ପୋଖରୀ ଅଛି, ଏଇଟା ହେଉଛି ଆମର ଗୁଡ଼ାଟା ଯେଉଁଟା କୁହାହେଉଛି ଗାଇଜ୍। ସୋ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମାନେ ବଡ଼ ବଡ଼ ଗଛ ଅଛି, ତ ବହୁତ ମଜା ହିଁ ଦେଖିବାକୁ ଗାଇଜ୍। ତ ଏ ଜାଗା କେମିତି ଲାଗୁଛି ଦେଖିବାକୁ, ବହୁତ ଭଲ ଲାଗେ। ସୋ ଗାଇଜ୍, ତ ଦେଖିପାରୁଥିବେ ବ୍ୟାକ୍ଗ୍ରାଉଣ୍ଡରେ ଭ୍ୟୁ ବହୁତ ସୁନ୍ଦର ଭାବୁଛି ଗାଇଜ୍। ତ ସେପଟେ ଦେଖିପାରୁଥିବେ କିଛିଟା କନ୍ୟାମାନେ ଆସୁଛନ୍ତି, ଦେଖିପାରୁଥିବେ ଗାଇଜ୍। ତ ଗାଇଜ୍ ଆପଣମାନେ କମେଣ୍ଟରେ କହିବେ ଏ ଜାଗାଟି କେମିତି ଲାଗିଲା। ତ ଗାଇଜ୍ ଚାଲନ୍ତୁ ନେକ୍ସଟ ପ୍ଲେସ୍। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଯାଉଛୁ ଖତରନାକ ଜାଗାରେ, ଦେଖିପାରୁଥିବେ କେଉଁ ଯାଉଛୁ। ତ ଗାଇଜ୍ ଆମେ ବର୍ତ୍ତମାନ ଯାଉଛୁ ବହୁତ ବଡ଼ ବିରାଟ ପଡ଼ିଆ ଉପରକୁ। ତ ଗାଇଜ୍ ବର୍ତ୍ତମାନ ଆମେ ଯାଉଛୁ ଦୁଇଟା ଦୁଇ ଜଣ ଯାଉଛୁ ଦେଖିପାରୁଥିବେ, ତ ଖତରନାକ ଜାଗାରେ ଏଇଠି ବର୍ତ୍ତମାନ ଆମେ ପହଞ୍ଚିସାରିଛୁ। ସୋ ଗାଇଜ୍ ତ ଦେଖ ସତେ ଗାଇଜ୍। A few moments later. So hello guys, ଆମେ ବର୍ତ୍ତମାନ ଯାଉଛୁ ଗାଁଟି ଦେଖିପାରୁଛ, ବହୁତ ମଜା ଆସିବ ଗାଁଟି ଦେଖିଦିଅ। ଓ ଦୁଇ ଜଣ ଆମେ ସାଙ୍ଗର ମୁହଁରେ ଯାଉଛୁ ଦେଖିପାରୁଛ, ଓ ଗାଁଟି ଭିତରେ ଫସି ଯାଉଛୁ ଦେଖିପାରିବ, ଦେଖିପାରୁଛ ଦେଖିପାରୁଛ ଘରଟି ଭଲ ଦେଖିଦିଅ ଗାଁଟି, ଓ ଆସିଛୁ ବୁଲିବାକୁ, ବହୁତ ମଜା ଲାଗୁଛି ଗାଁଟା ଦେଖିଲେ, ବହୁତ ମଜା ଆସୁଛି ଦେଖିପାରୁଛ। ଏବେ ଆମ୍ବ ଗଛଟା ଦେଖିବ, ବହୁତ ପବନ ହେଉଛି, ବହୁତ ମଜା ଲାଗୁଛି ଦେଖିପାରୁଛ। ହେଲୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିସାରିଛୁ
ଆମ ଗାଁ ସ୍କୁଲ ଦେଖିବାର ଥିବେ। ତ ଏପଟେ ଆମର ଅଛନ୍ତି ବ୍ୟାଟ୍ସମ୍ୟାନ୍, ତ ଦେଖିବାର ଥିବେ ଗାଇଜ୍ ଭିୟୁ ଦେଖନ୍ତୁ କେମିତି ଲାଗୁଛି। ତ ଏପଟେ ଆମର ଅଛି ଆମ୍ବ ଗଛ ଫୁଲ ସବୁକିଛି, ତ ଦେଖିବାର ଥିବେ। ତ ଆଗଡ଼େ ଆପଣମାନଙ୍କୁ ଆଗଟେ ଜିନିଷ ଦେଖାଉଛି, ଦେଖିବାର ଥିବେ ଗାଇଜ୍ ମାନେ ଏଇଟା ପାଇପ୍ ହେଇଛି, ପାଣି ବାହାରୁଛି ନା ନାହିଁ ଦେଖିବା ଯାଉଛି କେଉଁ ସରକାରର ପାଣି ଏ ବାହାରୁଛି ରେ, ବାହାରୁଛି ପାଣିଟା କେମିତି ଲାଗୁଛି ରେ, କାଟି ଦିଅ ପାଣିଟା କେମିତି ଲାଗୁଛି, ମିଠା ଲାଗୁଛି ନାହିଁ ଦେଖିପାରୁଥିବେ ଗାଇଛି ଏଇ ଅବସ୍ଥା। ତ ଚାଲନ୍ତୁ ଦେଖିବା ଗାଇଜ୍। ଫାଇନାଲି ଆମେ ଏଇନା ଘରକୁ ଯାଉଛୁ। ତ ଆପଣମାନଙ୍କୁ ଟିକେ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କମେଣ୍ଟ ସେୟାର କରିବେ। ତ ଯେଉଁମାନେ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ସେମାନେ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମ ସାଙ୍ଗରେ ଅଛନ୍ତି ଗୋଟେ ସାଙ୍ଗଟେ, ତ କ'ଣ କହିବେ କିଛି ଆଉ କହିସାରି ଆନି କ'ଣ ଗୋଟେ କହ ଯାହା ତ କୁହାଲା, ଆଉ କାଲି ନେକ୍ସଟ ଦେଖାହବ ଆଉ ଗୋଟେ ଭିଡ଼ିଓ। ତ ଗାଇଜ୍ ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓ।